ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଯେ ଥାଏ ପର ଉପକାର ପାଠଟି ବା ପ୍ରସଙ୍ଗଟି ଆମେ ପଢ଼ିଥିଲେ। ସେ ପ୍ରସଙ୍ଗକୁ ଟିକେ ମନେ ପକାଇ ଦେଉଛି। ମେକରଣ ନାମକ ଜଣେ ସାଧୁ ଥିଲେ। ତାଙ୍କର ଗୁରୁ ଦତ୍ତାତ୍ରେୟ ଥିଲେ। ତାଙ୍କର କାର୍ଯ୍ୟ ଥିଲା ପରୋପକାର କରିବା। ଗୁରୁଙ୍କ ଆଦେଶରେ ସେ ତୁମ୍ବି ଦୁଇଟି ନେଇକି ଜଳ ଯୋଗାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଯେତେବେଳେ ନିଜେ ନ ପାରିଲେ, କ'ଣ କରିଥିଲେ ନା ଗୋଟିଏ ଗଧ ଏବଂ କୁକୁର ପାଳିକି ସେ କାମକୁ ଚାଲୁ ରଖିଥିଲେ। ଆମେ ଏତିକି ପଢ଼ିଥିଲେ ନା? ଆଜି ଆମେ ଆସିବା ପରବର୍ତ୍ତୀ ପାଠକୁ। ପ୍ରଥମେ ପୁସ୍ତକ ପଠନ କରିବା। ଦିନେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ଦିନେ ରାଜା ସାରାଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ସେହି ମରୁଭୂମିରେ ସେ ମେକରଣଙ୍କ ଗଧ ଓ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ଜଣେ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜା, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। କୌଣସି ହିଂସ୍ରଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ତ ଶିକାର ହୋଇପାରିଲା ନାହିଁ। ଆମେ ଏତେ ଦୂର ଆସିଛୁ ଯେତେବେଳେ, ସନ୍ନ୍ୟାସୀ ମେକରଣଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ତାପରେ ଲାଲା ଓ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା ଓ ରାଜ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକିଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକର ନାଁ ସେଥିରେ ଲେଖା ଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ସେ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କର ଦେହ ଶୀତରେ ଥର ଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏ ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କର ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକକୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ମଧ୍ୟ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ସେହିଦିନଠାରୁ ଆଜି ଯାଏ ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ପିଲାମାନେ, ପୁସ୍ତକ ପଠନ ତ ଜାଣିଲେ। ପୁସ୍ତକ ପଠନ ମାତୃଭାଷା ପଠନ ପାଇଁ ବହୁତ ଜରୁରୀ ଅଛି, ଆବଶ୍ୟକତା ଅଛି। ଏହା ପ୍ରତ୍ୟେକ ଭାବରେ ଆମକୁ ଶୁଦ୍ଧ ଲିଖନରେ ବହୁତ ସହାୟକ ହୋଇଥାଏ। ପୁସ୍ତକ ପଠନକୁ ଗୁରୁତ୍ୱ ଦେଇକି ଘରେ ପୁସ୍ତକ ପଠନ, ଉପଯୁକ୍ତ ବିରାମ ଚିହ୍ନ ସହ ଅଭ୍ୟାସ କରିବା। ଏବେ ଆମେ ଆସିବା ପରବର୍ତ୍ତୀ ପର୍ଯ୍ୟାୟ, ହେଉଛି ଆମର କଠିନ ଶବ୍ଦାର୍ଥ ତଥା କିଛି ବ୍ୟାକରଣଗତ ଶବ୍ଦ ଜାଣିବା। ଆଶ୍ଚର୍ଯ୍ୟ, ଚକିତ ହେବା, ସ୍ତମ୍ଭୀଭୂତ ହେବା ବି ହେଇପାରେ। ହାବୁଡ଼, କବଳ। ଓଢ଼ାଇବା, ଘୋଡ଼ାଇ ଦେବା। ଓଢ଼ାଇବା, ଚଦର ଓଢ଼ି ହେଇକି ଯାଉଥିବ, ଓଢ଼ାଇବା ବୋଲେ ଘୋଡ଼େଇ ଦେବା। ସ୍ୱଚ୍ଛନ୍ଦ, ବିନା ବାଧାରେ, ନିର୍ବିବାଦରେ, ନିର୍ଦ୍ୱନ୍ଦ୍ୱରେ। ବିପରୀତ ଶବ୍ଦ ଜାଣିବା। ପରିଚିତ, ଅପରିଚିତ। ଇଷ୍ଟ, ଅନିଷ୍ଟ। ଉଚିତ, ଅନୁଚିତ। ଦରକାରୀ, ଅଦରକାରୀ। ସ୍ୱାଗତ, ବିଦାୟ। ଅଭ୍ୟସ୍ତ, ଅନଭ୍ୟସ୍ତ। ଆଗ୍ରହ, ଅନାଗ୍ରହ, ସୁରକ୍ଷିତ, ଅସୁରକ୍ଷିତ, ଇଷ୍ଟ, ଅନିଷ୍ଟ। ଆଉ ଟିକେ ଭଲକି ଜାଣିବା। ପରିଚିତ, ଅପରିଚିତ, ଇଷ୍ଟ, ଅନିଷ୍ଟ, ଉଚିତ, ଅନୁଚିତ, ଦରକାରୀ, ଅଦରକାରୀ, ସ୍ୱାଗତ, ବିଦାୟ, ଅଭ୍ୟସ୍ତ, ଅନଭ୍ୟସ୍ତ, ଆଗ୍ରହ, ଅନାଗ୍ରହ, ସୁରକ୍ଷିତ, ଅସୁରକ୍ଷିତ, ଇଚ୍ଛା, ଅନିଚ୍ଛା, ଇଚ୍ଛାର ଅନିଚ୍ଛା। ତ ଆମେ ଏବେ କଠିନ ଶବ୍ଦାର୍ଥ ଜାଣିଲେ। ପରବର୍ତ୍ତୀ ସୋପାନ ଆମେ ଯିବା ସାରାଂଶ। ଆମେ ସାରାଂଶ ଜାଣିବା। ଦିନେ କ'ଣ ହେଇଛି ନା, ମେକରଣ ନାମକ ସାଧୁ ଯେଉଁ ସ୍ଥାନରେ ଘର କରିକି ବାସ କରି ରହୁଥିଲେ ନା, ତାଙ୍କର ସେଇ ପୋଷା କୁକୁର ଏବଂ ଗଧ ସହିତ ସେଇ ଅଞ୍ଚଳକୁ ଥରେ ସେଇ କଚ୍ଛ ରାଜ୍ୟର ରାଜା ଶିକାର କରିବାକୁ ଆସିଲେ। ଆମେ ଜାଣିଛେ, ପୂର୍ବରୁ ରାଜା ମହାରାଜାମାନେ ପାରିଧି କରି ଶିକାର କରିବା ପାଇଁ ଯାଉଥିଲେ। ଶିକାର କରିବା ପାଇଁ ଆସିଥିଲେ, ଦିନ ସାରା ବୁଲିଲେ। ତାଙ୍କ ରାଜକର୍ମଚାରୀମାନେ ତାଙ୍କ ସହିତ ଆସିଥିଲେ, ମନ୍ତ୍ରୀ, କଟୁଆଳ ଇତ୍ୟାଦି ଅନେକ ଆସିଥିଲେ, କିନ୍ତୁ ଗୋଟିଏ ବି ଜୀବଜନ୍ତୁ ପାଇଲେ ନାହିଁ। ହତାଶ ହୋଇ ଯେତେବେଳେ ସେ ଫେରିଯିବାକୁ ବାହାରୁଥିଲେ, ସେହି ସମୟରେ ଠିକ୍ ସମୟରେ ଦେଖିଲେ କ'ଣ? ଗଧ ବା ଲାଲା ଆଉ ମୋତିକୁ ଦେଖିଲେ। ସେ ଗଧ ଆଉ କୁକୁରକୁ ଦେଖିଲେ। କାହାର ଗଧ କୁକୁର ସେ ଥିଲେ? ମେକରଣଙ୍କର। ଆଶ୍ଚର୍ଯ୍ୟ ହେଇଗଲେ ରାଜା। ଏ ମରୁଭୂମି ଅଞ୍ଚଳରେ କୁକୁର ଆଉ ଗଧ ଦୁଇଟି ସାଙ୍ଗ ହେଇକି ରହିଛନ୍ତି, ଆଶ୍ଚର୍ଯ୍ୟ କଥା। ମରୁଭୂମି ଅଞ୍ଚଳରେ, ସେହି ଅଞ୍ଚଳରେ ଚିତାବାଘ ବହୁତ ଭୟ, ମାନେ ଭୟଙ୍କର ଚିତାବାଘ ରହିଥାନ୍ତି। ସେମାନେ କେମିତି ଏ ଗଧ ଆଉ କୁକୁରକୁ ମାରି ନାହାନ୍ତି? ଆଶ୍ଚର୍ଯ୍ୟ ଏଇ ଘଟଣା କରିଦେଇଥିଲା ରାଜାଙ୍କୁ। ତାପରେ ପଚାରିଥିଲେ ନିଜ ରାଜକର୍ମଚାରୀମାନଙ୍କୁ। ସେମାନେ ଉତ୍ତର ଦେଇଥିଲେ, ମହାରାଜ, ଇଏ ହେଉଛନ୍ତି ସାଧୁ ମେକରଣଙ୍କର ପୋଷା କୁକୁର ଆଉ ଗଧ। ଏ ଅଞ୍ଚଳ ଯେତେ ପ୍ରାଣୀ ଲୋକ ବାକ ଅଛନ୍ତି ନା, ସମସ୍ତଙ୍କ ସହିତ ଏମାନେ ପରିଚିତ। ଏମାନେ ମରୁଭୂମିର ଲୋକମାନଙ୍କୁ ଜଳ ଯୋଗାନ୍ତି। ସବୁ ଶେଷ କଥା ତାଙ୍କୁ କହିଦେଲେ, ଯେମିତି କେମିତି କେମିତି ସେମାନେ କାମ କରନ୍ତି। ତାପରେ ରାଜା କହିଲେ, ଆଜି ତ ଶିକାର ହେଇପାରିଲା ନାହିଁ, ଆମେ ଯଦି ଏତେ ବାଟ ଆସିଛେ, ତାହେଲେ ଏଭଳି ଏକ ମହାନ ସାଧୁକୁ ସାକ୍ଷାତ କରିଯିବା ଆମ ପାଇଁ ଉଚିତ ହେବ। ସମସ୍ତେ ରାଜକର୍ମଚାରୀ ଏବଂ ରାଜା ସନ୍ନ୍ୟାସୀ ମେକରଣଙ୍କ ନିକଟକୁ ଯିବା ପାଇଁ ଚାହିଁଲେ, କିନ୍ତୁ ବାଟ ଦେଖିଥିଲେ କି? ଦେଖିନଥିଲେ ନା। ତେଣୁ ସେ ଗଧ ଆଉ କୁକୁର ଯେଉଁ ବାଟେ ବାଟେ ଗଲେ, ତାଙ୍କ ପଛେ ପଛେ ସେମାନେ ଅନୁସରଣ କଲେ, ଗଲେ। ପହଞ୍ଚିଲେ ଯେତେବେଳେ, କିଛି ଦୂରରେ ଥାଇ ଦେଖିଲେ ଯେ ଗୋଟେ କୁଡ଼ିଆ ପାଖରେ ମୋତି ଆଉ ଲାଲା ଅଟକି ଗଲେ। ସେ କୁଡ଼ିଆଟି କାହାର ଥିଲା? ମେକରଣଙ୍କର ଥିଲା। ରାଜା ସିନା ଜାଣିନଥିଲେ, ଆମେ ଜାଣିଛେ ନା, ପାଠ ପଢୁଛେ। ତେଣୁ ମେକରଣଙ୍କ କୁଡ଼ିଆ ପାଖରେ ପହଞ୍ଚିଲେ। ଜଣେ ବୃଦ୍ଧ ଲୋକ, ସେ ବୃଦ୍ଧ ଲୋକ ଜଣକ କହୁଛନ୍ତି ମେକରଣ। ଶୀତ ବହୁତ ଥଣ୍ଡା ପଡ଼ୁଥାଏ, ଶୀତ ହେଉଥାଏ, ହାତ ଥରି ଯାଉଥାଏ ତାଙ୍କର। ଆସିଲେ, ଗଧ ପିଠିରୁ ଧୀରେ କରି ସେ ପାଣି ତୁମ୍ବି, ପାଣି ଖାଲି ହେଲା, ତୁମ୍ବି ଦୁଇଟିକୁ କାଢ଼ିଲେ। ପୁଣି ଗଧ ପାଖରେ ଗୋଟିଏ ବ୍ୟାଗ୍ ବା ମୁଣାଟିଏ ଝୁଲେଇ ଦେଲେ। କୁକୁରକୁ ଗୋଟିଏ ଚିଠିଟିଏ ଦେଲେ ବା ଚିଠାଟିଏ ଦେଲେ। ସେ ଚିଠାରେ କ'ଣ ଲେଖା ହେଇଥିଲା ନା, ତାଙ୍କର ଯେଉଁ ଯେଉଁ ସାମଗ୍ରୀ ରୋଷେଇବାସ କରି ଖାଉଥିବେ ନା, ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ, ସାମଗ୍ରୀର ନାଁ ସେଥିରେ ଲେଖା ହେଇଥିଲା। ପୁଣି ସେଇ ଲାଲା ଓ ମୋତି ଗଲେ ପାଖ ଗାଁକୁ। ସେଠି ଗୋଟିଏ ଦୋକାନୀ ପାଖରେ ପହଞ୍ଚିଲେ। ଦୋକାନୀ ମଧ୍ୟ ଜାଣିଥିଲା। ଦୋକାନୀ କୁକୁର ଠାରୁ ସେ ଚିଠା ଖଣ୍ଡିକ ନେଲା। ଯାହା ଯାହା ସେ ଚିଠାରେ ଲେଖା ହେଇଥିଲା, ସେହି ସାମଗ୍ରୀ ଗୁଡ଼ିକୁ ସବୁ ସେ ବ୍ୟାଗରେ ଭରିଲା, ପୁଣି ଗଧ ପାଖରେ ଓହଳେଇ ଦେଲା ଏବଂ ସେମାନେ ଆସିଲେ। ଏହାପରେ ଆଶ୍ଚର୍ଯ୍ୟ କରିଥିଲା, ଜଣେ ସ୍ନେହ ଶ୍ରଦ୍ଧା ଦେଇ ଦୁଇଟି ଜନ୍ତୁକୁ ପୋଷା ମନାଇ ଏତେ ସୁନ୍ଦର କାମରେ ନିୟୋଜିତ କରିବା ବାସ୍ତବରେ ଜଣେ ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ, ରାଜା ଅନୁଭବ କରିଥିଲେ। ତାପରେ ସେଇ ମେକରଣଙ୍କ କୁଡ଼ିଆ ନିକଟରେ ସେମାନେ ଉପସ୍ଥିତ ହୋଇଥିଲେ ଏବଂ ନିଜର ପରିଚୟ ଦେବାକୁ ଯାଇ କହିଥିଲେ ଯେ ମୁଁ ହେଉଛି କଚ୍ଛ ଦେଶର ରାଜା। ମେକରଣ ମଧ୍ୟ ଖୁସି ହୋଇଯାଇଥିଲେ ନିଜର ରାଜାକୁ ନିଜର ପାଖରେ ଦେଖି। ସେ କ'ଣ କରିଥିଲେ? କହିଥିଲେ, ହେ କଚ୍ଛ ଦେଶର ରାଜା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ମୋ କୁଡ଼ିଆ ଭିତରକୁ ଆସନ୍ତୁ। ଆତିଥେୟତା ପ୍ରଦାନ କରିବାରେ ମଧ୍ୟ ମେକରଣଙ୍କର ଅଶେଷ ଲୋଭ ଥିଲା, ଅଶେଷ ପାରଦର୍ଶିତା ଥିଲା, ଅଶେଷ ସୁଗୁଣ ଥିଲା। ତେଣୁ କୁଡ଼ିଆ ଭିତରକୁ ଡାକି ନେଲେ। ପ୍ରବଳ ଶୀତ ହେଉଥାଏ, ମେକରଣ ଥରଥର ହେଇଯାଉଥାନ୍ତି, ଦେହ ହାତ ଥରି ଯାଉଥାଏ। ରାଜା ପଚାରିଲେ, ମହାଶୟ, ଆପଣଙ୍କୁ ଏତେ ସତା ମାନେ ଏତେ ଥଣ୍ଡାରେ ଆପଣ ସହିପାରୁଛନ୍ତି କେମିତି? ଶୀତ ହେଉନାହିଁ? ସେ କହିଥିଲେ, ହଁ, ମୋତେ ଶୀତ ହେଉଛି ସତ। ମେକରଣ କହିଲେ, ପୁରା କେତେ ସୁନ୍ଦର ଉତ୍ତର ଦେଲେ, ହଁ, ମୋତେ ଶୀତ ହେଉଛି ସତ, କିନ୍ତୁ ଏ ଶୀତରେ ମୋର କାମରେ ବାଧା ପହଞ୍ଚାଇବାକୁ ମୁଁ ଦିଏ ନାହିଁ। କାରଣ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ପାଇଁ ମୁଁ ଇଚ୍ଛା କରିଛି, ସଂକଳ୍ପ ନେଇଛି। ତେଣୁ ଶୀତ ହେଲେ ବି, ଶୀତ ବାଟେ ଶୀତ ହେଉଛି, ମୋ କାମ ମୁଁ କଷ୍ଟ ସହିକି ମଧ୍ୟ କରୁଛି। ରାଜା କ'ଣ କଲେ? ରାଜା ଯେହେତୁ ଗୋଟେ ଯେଉଁ ଚାଦର ପକେଇଥିବେ, ମୂଲ୍ୟବାନ ଚାଦର ହେଇଥିବ ନା, ସେ କ'ଣ କଲେ? ସେ ଯେଉଁ ରତ୍ନ ଖଚିତ ମଣିମୁକ୍ତା ଯେଉଁ ଖଞ୍ଜା ଯାଇଥିଲା ସେଇଥିରେ ସେ ଚାଦରଟି ନେଇ ସନ୍ନ୍ୟାସୀକୁ ଘୋଡ଼ାଇ ଦେଲେ। ଅନ୍ୟ କୌଣସି ସାଧାରଣ ଲୋକ ହେଇଥିଲେ ଖୁସି ହେଇଯାଇଥାନ୍ତେ ରାଜାଙ୍କଠାରୁ ଏପରି ଉପଢୌକନ ପାଇକରି, କିନ୍ତୁ ସେ ଖୁସି ନଥିଲେ। ସେ ସାଙ୍ଗେ ସାଙ୍ଗେ କାଢ଼ିକି ବିନୟର ସହିତ ନମ୍ର ଭାବରେ ରାଜାଙ୍କୁ ଫେରାଇ ଦେଲେ, ମହାରାଜ, ଏହାକୁ ମୁଁ ଗ୍ରହଣ କରିପାରିବି ନାହିଁ, କାରଣ ଏହି ଅଞ୍ଚଳରେ ଶୀତ ସହିବାର ଅଭ୍ୟାସ ମୋର ହେଇଗଲାଣି। ମୋ ପାଇଁ ଏ ଚାଦରର ଆବଶ୍ୟକତା ଥିଲା ଭଳି ମୋତେ ମନେ ହେଉନାହିଁ। ଯଦି ଆପଣ ଚାହୁଁଛନ୍ତି ଏ ଚାଦରଟିକି ଦାନ କରିବା ପାଇଁ, ତାହେଲେ ଅନ୍ୟ କୌଣସି ଦୁଃଖୀ ଲୋକକୁ ଦାନ କରନ୍ତୁ, ଯାହା ପାଇଁ ଶୀତ ଅସହ୍ୟ ହେଉଥିବ କିମ୍ବା ଯାହାର ପ୍ରକୃତ ଦରକାର ଥିବ। କେତେ ମହାନ, କେତେ ଉଚ୍ଚ ଚିନ୍ତାଧାରା, କେତେ ଉଚ୍ଚ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତି ଥିଲେ ମେକରଣ। ପ୍ରକୃତରେ ହିଁ ସେ ଥିଲେ ସାଧୁ। କୌଣସି ଲୋଭ, ମୋହ, ମାୟା, ହିଂସା, କପଟ ତାଙ୍କୁ ସ୍ପର୍ଶ କରିପାରିନଥିଲା। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜା କହିଥିଲେ, ଠିକ୍ ଅଛି, ଯଦି ତୁମେ ଚାଦର ଟିକେ ନନେଲ, ମୋତେ କିଛି ଗୋଟେ ଜିନିଷ ମାଗ, ମୁଁ ତୁମକୁ ଦେବି। ମେକରଣ କହିଥିଲେ, ଠିକ୍ ଅଛି, ଯଦି ଆପଣ ମୋତେ କିଛି ପ୍ରକୃତରେ ଦେବା ପାଇଁ ଚାହୁଁଛନ୍ତି, ମୋ ଉପରେ ପ୍ରୀତ ହୋଇଛନ୍ତି, ମୋ ଉପରେ ଖୁସି ହୋଇଛନ୍ତି, ତାହେଲେ ଗୋଟିଏ ମୋତେ କଥା ଦିଅନ୍ତୁ ଯେ ଆପଣ ଏଇ ଅଞ୍ଚଳରେ ଆଉ କେବେ ଶିକାର କରିବା ପାଇଁ ଆସିବେ ନାହିଁ। ଆହୁରି ଉଚ୍ଚ ଚିନ୍ତାଧାରାରେ ପ୍ରବେଶ କରିଥିଲେ ମେକରଣ। ସେ ଜାଣିଥିଲେ ଯଦି କୌଣସି ଦେଶର ରାଜା ଶିକାର କରିବେ, ପ୍ରଜାମାନେ ଶିକାର ଆପେ ଆପେ କରିବେ। ତେଣୁ ଶିକାର ବନ୍ଦ କରିବା ପାଇଁ ପ୍ରଥମେ ସେ ରାଜାଙ୍କୁ ବାରଣ କରିଥିଲେ ବିନମ୍ରତାର ସହିତ। ରାଜା ମଧ୍ୟ ଖୁସି ହୋଇଯାଇଥିଲେ। ମୁଁ କଥା ଦେଇଥିଲେ, ଠିକ୍ ଅଛି, ତୁମର କଥା ରଖି ମୁଁ ଏ ଅଞ୍ଚଳରେ କେବେ ଶିକାର କରିବି ନାହିଁ କିମ୍ବା ଶିକାର କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରିବି ନାହିଁ। ବାସ୍ତବିକ ରାଜା ମାନିଥିଲେ ଏବଂ ଶିକାର ମଧ୍ୟ ସେ ଅଞ୍ଚଳରେ ବନ୍ଦ ହୋଇଯାଇଥିଲା। ମୈକରଣଙ୍କର ଏ କହିବାର ଉଦ୍ଦେଶ୍ୟ କ'ଣ ଥିଲା ନା, ଏହାଦ୍ୱାରା ଜୀବଜନ୍ତୁମାନେ ଆନନ୍ଦରେ ରହିବେ, ତା ସହିତ ଜଙ୍ଗଲ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ତେଣୁ କେତେ ମହାନ ଉଦ୍ଦେଶ୍ୟ, କେତେ ଉଚ୍ଚ ଚିନ୍ତାଧାରା ନେଇ ସେ ରାଜାଙ୍କୁ ନିଜର ସ୍ୱାର୍ଥ ବଦଳରେ ମାଗିଥିଲେ, ଜୀବଜନ୍ତୁଙ୍କ ପାଇଁ, ପରିବେଶର ସୁରକ୍ଷା ପାଇଁ ମାଗିଥିଲେ ରାଜାଙ୍କୁ। ରାଜା ମଧ୍ୟ ଦେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ଅଞ୍ଚଳରେ ଶିକାର କରିବା ମନା ହେଇଛି। ସେହି ଅଞ୍ଚଳରେ ପଶୁପକ୍ଷୀମାନେ ନିର୍ଦ୍ୱନ୍ଦ୍ୱରେ, ସ୍ୱଚ୍ଛନ୍ଦରେ, ଆନନ୍ଦରେ ବିଚରଣ ଚଲାବୁଲା କରିପାରୁଛନ୍ତି। ତ ଆମେ ଆଜି ପାଠଟି ପଢ଼ିଲେ। ପ୍ରତ୍ୟେକ ପାଠ ପଢ଼ିବା ମୂଳରେ ଆମର କିଛି ନୈତିକ ଶିକ୍ଷା ବା ନୈତିକ ମୂଲ୍ୟବୋଧ ଆମେ ପାଇଥାଉ ବା ପ୍ରାପ୍ତ କରିଥାଉ। ତାହେଲେ ଜୀବେଦୟ ପରମ ଧର୍ମ, ପରୋପକାରାୟ ସ୍ୱର୍ଗାୟ, ପରିବେଶ ସୁରକ୍ଷା, ଜୀବନ ରକ୍ଷା ଇତ୍ୟାଦି ଆମ ପାଇଁ ଏଇ ପାଠରୁ ନିହାତି ଏଇ ତିନୋଟି ଆମକୁ ସାଧୁବାଣୀ ଆମ ପାଇଁ ପ୍ରେରିତ ହୋଇଛି। ଆମେ ତାକୁ ମନେ ରଖିବା। ଆମେ ମଧ୍ୟ ପରବର୍ତ୍ତୀ ଜୀବନରେ ଏହି ସୁଗୁଣ ଗୁଡ଼ିକୁ ଆପଣେଇ ପ୍ରୟୋଗ କରିବା ବୋଲି ମୋର ଆଶା, ବିଶ୍ୱାସ। ଆଜି ପାଠଟି ସରିଯାଇଛି। ଧନ୍ୟବାଦ।